ଗୋଟେ ସାଙ୍ଗ ଦରକାର ଏଇ ମୋ ସବୁ ଆମେ ଦି ଜଣ ଗଲ ପରିବା ଛୁଆ ମନ ଖୁସି ପରିବା ହବ ହଁ ପରିବା ମୁଁ ଏକା କରିବି ତମେ କଣ ଦେଇକି ପାଣି ଦବ ମୁଁ ମଞ୍ଚିକି ସେ ରାଣ୍ଡ ହବ ତମେ ମଞ୍ଚିକି ସତ ଭାଇ ବୁଲିବ ନା ଦି ଚାରିଟା ମାରିକି ତାପରେ ମରିବି କଣ ହଁ ବାପାକୁ ମାରିଦେଲୁ ନା ନା ବାପାକୁ ମାରିଲେ ସଂସ୍କାର ଆଣିଛ ସେ ମୁଁ କରିବି ତମକୁ ମାରିବି ତମେ ସିନା ମତେ ମାରିବା ପାଇଁ କହୁଥିଲ ମୁଁ ତମକୁ ମାରିବି ତମକୁ ମାରିଲେ ମୋ ଶାଢ଼ୀଟା ରାଣ୍ଡ ହେଇଯିବ ନା ସେ ଦୁଃଖ ପକ୍କା ନାରୀ ନେତୃତ୍ୱ ହବ ତୁ ରହ ତୋ କଥା ବୁଝୁଛି ଧନ ତତେ ମାରିବିନି ତୋ ଉପରେ ମୋର ଅନେକ ଲୋକ ମୁଁ ମରିବା ପାଇଁ ପ୍ରସ୍ତୁତ ଅଛି କାହିଁକି ରେ ବାବା କଣ ଦୁଃଖ ପଡୁଛି ତୁ ମରିବାକୁ ପ୍ରସ୍ତୁତ ହେଲେ କଣ ହବ ମୁଁ ତତେ ମାରିବି ସେ ବାଡୁ ଅଛି ମୁଁ ବାଳୁଆକୁ ତୁ ବାଳୁଆ ଜାତି ବାଇକି ମାରିବି ତତେ ମାରିଲେ ଭଉଣୀଟା ତୁ ସଂସ୍କାରରେ ଆସିବ ତାହେଲେ ମତେ ମାରିଦିଅ ତୋ ଭାଗ୍ୟ ଭଲ ସେ ରାଣ୍ଡ ହବ ବୋଲି ତୁ ବଞ୍ଚି ଯାଉଛୁ ଅଙ୍କଲ କାହାକୁ ମାରିବା ଭଲ ହବ ବୟସ ଠିକ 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 ମୌନେ ସମ୍ପତ୍ତି ଲକ୍ଷଣ ଏଇ ଶାଢୀ ହଉଛି ମା କାଳୀ ଲେଖା ଗୁଳି ଭୁଆ ମାଉଜର ଗୁଳି କେହି ଆସୁନା ମୁଁ ମୋର ସିନ୍ଦୁ ବୋକା ଭିଲିଆନ ମୁଁ ଜାଣିପାରୁଛି ମୁଁ କିନ୍ତୁ ସେ ଟାଇପର ଭିଲିଆନ ନୁହେଁ ଯେ ଦୌଡ଼ିକି ପଡିବି ନା ମୁଁ ଜାଣିଛି ଆଇନର ହାତ ବହୁ ଲୋକ ଯେତେବେଳେ ଦୌଡ଼ି ଗଲେ ଚଟକୁ ଧରିବ ଆଇନର ସମସ୍ତଙ୍କ ଆଗରେ ସୁଟ୍ କରିବ ସଂସ୍କାରୀ ମଦ ଆଉ କାହା ବନ୍ଧୁକରେ କରିବ ଆସୁମା ନାଟକ ସରିବାକୁ ବସିଲାନି ଆସି ଜଣେ ପୁଅ ମରିବ ଏବେ ଝିଅ ତମ ନାଟ ହବ ଶୁଣ ମୁଁ ମରିଗଲା ପରେ ମୋ ଚିତା ଯେତେବେଳେ ଜଳିବ ସେତେବେଳେ ଝିଅ ପାଖରେ ବସିକି ତୁମେ ହିଁ ଗାଇବ ସେ ଗୀତଟି ମନେ ରଖିଥାଅ